ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଆଜି ଇସ୍ରାଏଲ ଯିବେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନାକ। ଆଜି ତେଲ ଅବିବ୍ରେ ପହଞ୍ଚିବେ ବ୍ରିଟେନ ପ୍ରଧାନମନ୍ତ୍ରୀ, ସେଠାରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହ ଆଲୋଚନା କରିବେ। ଗତକାଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଇସ୍ରାଏଲରେ ପହଞ୍ଚିଥିଲେ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହିତ ଆଲୋଚନା କରିଥିଲେ। ବାଇଡେନଙ୍କ ଗସ୍ତ ପରେ ଆଜି ବ୍ରିଟେନ ପ୍ରଧାନମନ୍ତ୍ରୀ ଇସ୍ରାଏଲରେ ପହଞ୍ଚିବେ। ଇସ୍ରାଏଲ ହମାସ ଯୁଦ୍ଧ ଆଜି 13 ଦିନରେ ପହଞ୍ଚିଲାଣି। ଦିନକୁ ଦିନ ଯୁଦ୍ଧ ଅଧିକ ଜଟିଳ ହେବାରେ ଲାଗିଛି। युद्ध जोगु साधारण लोक अनेक असुविधा भोगुचंती। गाजारे मोट मृत्यु संख्या 3000 ऊपर हेलाणी। तबे आहार भितरे गतकाली अमेरिका राष्ट्रपति जो बाइडेन इस्राएल प्रधानमंत्री को भेटिथिले। आजि ऋषि सुनक ब्रिटेन प्रधानमंत्री नेतान्याहू को भेटिबा परे दुई नेतांक भितरे कोन आलोचना होउचे युद्ध को नै तार उपरे रहिछि पूरा विश्वर नजर।